जय जगन्नाथ श्रोता बंधु, मुँ अंबिका साई आपण मानक समस्त स्वागत करुच्ची आम ज्ञान प्रकाश रे स्वतंत्र साक्षात्कार कार्यक्रम को। आज आसत भेटा आम साहित्य जगतर जन बहुमुखी प्रतिभा जिकि एकाधारे जड़े कवि गाल्पिका प्रबंधिका कथाकार नाट्यकार एवं सहित आउ एक सुंदर परिचय जोड़ी रही आम ओडिशार प्रख्यात अभिनेता सब्यसाची मिश्रंकर मातृदेवी सी आउ कही नुहंती डॉक्टर सुषमा मिश्र महोदया। तेब श्रोता बंधु आउ डेरी कहीं आसतु एपरी बहुमुखी प्रतिभा को भेटा किसी मुहूर्त वार्तालाप करवा मुहर शुण साहित्यिक जीवन जात्रा जय जात्रा विषय। हेलो, हाँ हेलो मैडम नमस्कार। जय जगन्नाथ, मो अंबिका साई आपन को आमर ज्ञान प्रकाश रा स्वतंत्र साक्षात्कार कार्यक्रम को स्वागत करुची आउ ढेर सारा अभिनंदन जनाउची। आउ आपन केमती अछंती प्रथमे कोंतु। नमस्कार, जय जगन्नाथ। ज्ञान प्रकाश को भी मोर शुभेच्छा जनाउची। आज्ञा, आपनकर फोन पाकी बहुत खुशी लागुची। मु भल अछि। आज्ञा, आपनक मो फोन को मु आपनक माने साक्षात्कार नेबी बोली केबेठु अपेक्षा करथिली। जा हो आपनक आज पाई गेली सतरे मु भी बहुत खुशी अछि, आनंदित अछि। आ आपनक मोहर किछि सुनिबा आमे मु खाली सुनिबिनी आम श्रोता बंधु माने मध्य सुनिबे आमर एते बड साहित्यिका ओडिसा रो नामी दामी साहित्यिका डॉक्टर सुषमा मिश्र महोदया। आ से केबेठु एक्चुअली लेखनी धरिथिले, केबेठु लेखा आरंभ करथिले? लेखार आरंभ कथा आपण पचारिकी मते पूरा पक्षक नहीं गले माने मु एबे मोर पिला दिन को जेंति चली जाउची। आज्ञा, मु जेतेले बहुत सान थिली लेखा लेखी कोन से सब जानि नथिली सेते बेले तो बहु पढिबा पई दिए बहुत बही आउ पढ़ो पढ़ो सब बेले कोन पढिलो बोली हम भाई भणी को कहे लिखिबा पई। लेखु लेखु गोटे लेखा प्रवणता मो भर को तेणु आपठ लिखुं आपणकर प्रथम कौन लिखी मन अच्छे कि एमती जहाँ प्रथम लिखी आपन को प्रथम लेखा टी किए पढ़ी प्रथम आपन को देखिकी कही ना बढ़िया है चल आग को लिखि चल किए आपन को प्रथम प्रेरणा दे स्कूल रे पाठ पढ़ी से समय घरे आमर गोटे लाइब्रेरी तैयारी होता बो नन्ना तत्वधान मोर नन्ना को उभये बहुत भल पाती साहित्य को लिखते तेणु लेखा प्रति तो गोटे रही मतबोध से बोर प्रेरणा ही लिखी थी बो ही लेखा टी पठ प्रजातंत्र मीना बजार मोर बोध प्रथम लेखा टी बाहरी छपा अक्षर से घर सारा समस्ते खुशी मोर जेजेमा निरक्षर किंतु से आशुक भी थे जिते जानले लेखा टी बाहरी मोर बहुत बहुत आनंद प्रकाश कर बहुत खुशी आशीर्वाद दे हाँ बहुत बढ़िया कथा। आपण सेतेबेले केते बयस हेतला कहले छोटो देइतले को क्लास रे पढुतले फर्स्ट लेखा आपण हेतले बाटला अष्टम श्रेणी पढुतली अज्जा भी बहुत आनंद प्रकाश करतले आई भी खुशी हेतला अज्जा भी विषय रे तांकर भी सब बेले चर्चा चली छै कारण अज्जा साहित्यिक आत्मप्रण मिश्र समस्त मते प्रेरणा दउतले। आज्ञा, आपणकर जो कहले जेजेमा आशु कवि थे माने जेजेमा किसी कविता लिखी प्रकाशित बही पत्र मोर जेजेमा जिते आम मैंने सान थी सान रु बड़ होते कौन कहानी शुणुलु किए मन रु फांदिक बहुत किसी कथ कहते मानते जमती नाती मान को देख कर नाशुणी किसी गोटे मन है अंगेलिफा दुख कहानी सब खातरे उतरिकी रखी थी ये निकट रे मो भाई ना ये कि
ଓଡିଆ ସାହିତ୍ୟ କ୍ଷେତ୍ରରେ ଜଣେ ପରିଚିତ ନାମ, ପ୍ରତିଷ୍ଠିତ ସୃଜନଶୀଳ ବ୍ୟକ୍ତିତ୍ୱ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସିଏ ଅଲିଭା ଦୁଃଖ ନାଁରେ ମୋର ଜେଜେମା ଚଞ୍ଚଳା ଦେବୀଙ୍କର ବହିଟିକୁ ପ୍ରକାଶ କରିଲେ। ସୁନ୍ଦର କଥାଟି, ମାନେ ଖୁସି ଲାଗୁଛି ଜାଣିଲା ପରେ। ମାନେ ଦେଖନ୍ତୁ, ନିରକ୍ଷର ହୋଇ ମଧ୍ୟ ତାଙ୍କ କବିତାକୁ ମା, ମାନେ ଆପଣଙ୍କର ମା ତାକୁ ଲେଖି ରଖିଥିଲେ, ସେ ପୁଣି ବହି ଭାବରେ ପ୍ରକାଶିତ ହୋଇଛି। ଆଠୁ ବଡ କଥା, ଖୁସିର କଥା କଣ ହେଇପାରେ। ଆଉ ଆପଣଙ୍କର ଏମିତି ଜେଜେମାଙ୍କର କିଛି କଥା କବିତା ମନେ ଅଛି, ମାନେ ଧାଡ଼ିଏ କହିପାରିବେ ଆମ ଶ୍ରୋତା ବନ୍ଧୁ ମାନଙ୍କୁ? ହଁ, ସେ ଏମିତି ତାଙ୍କର ଯୋଉ ଦୁଃଖମୟ ଜୀବନ ସେ ବିଷୟରେ ଯାହା ଲେଖିଛନ୍ତି ମୋର ଟିକେ ମନେ ଅଛି। ମୋର ନନାଙ୍କ ବିଷୟରେ ସେ ଲେଖିଥିଲେ, କେତେ ଦୁଃଖରେ ଦିବା ପାଠ ପଢିଛି ସେ କଥା ଏବେ ମୋର ମନେ ପଡୁଛି। ସେ ସବୁ ଡାକିଛନ୍ତି, ବହୁ ଲେଖିଛି। ବୁଝିଲି, କେତେ ଯେ ଦୁଃଖ କଷ୍ଟ ଦିବା ପାଇଛି ମୋ ଆଗେ କାହିଁ କେବେ କହିନି କିଛି। ବୁଝାଇ କହେ ଦୁଃଖ ସୁଖ ମଣିବୁ ମନକୁ ସଦା ବୋଉ ଭୁଲାଉଥିବୁ, କିଛି ଯେ ଅସୁବିଧା ହୁଏ ନାହିଁ ପଢୁଛି ପାଠ ସୁବିଧାରେ ମୁଁ ରହି। ଏମିତି ସବୁ କେତେ ସୁନ୍ଦର କଥା। ମାନେ ମାନେ ତାଙ୍କ ପୁଅଙ୍କର, ମାନେ ନାତିଙ୍କର ନା କଣ କହିଲେ, ଭାଷାକୁ ନିଜ ଭାଷାରେ ସେ ପ୍ରକାଶନ ଦିବାକର ମିଶ୍ର। ଆଜ୍ଞା ଆଜ୍ଞା, ନନାଙ୍କର କରିକି ସେ କରିକିରି ମାନେ କଥାରେ କବିତା କହି ଯାଇଛନ୍ତି, ବୋଉ ତାକୁ ଲେଖି ରଖିଛନ୍ତି। ବା କେତେ ସୁନ୍ଦର କଥା। ଜେଜେମାଙ୍କ ପାଖରୁ ମୋ ନନା ସେଇ ଗୁଣଟିକୁ ଆଣିଥିବେ ଲେଖିବାର, କାରଣ ତାଙ୍କର ବି ବାରଖଣ୍ଡ ପୁସ୍ତକ ପ୍ରକାଶିତ ହେଇଛି ଦିବାକର ମିଶ୍ର। ଦେବଲକ୍ଷ୍ମୀ ମିଶ୍ର ତାର ବି ଦୁଇ ଖଣ୍ଡ ବହି ଅଛି। ଉଭୟ ଏକଦା ଦୁଇଟି ପତ୍ରିକାରେ ମଧ୍ୟ ସମ୍ପାଦନା କରୁଥିଲେ ଅରୁଣୋଦୟନଗରରେ, ଅରୁଣ ପ୍ରଭା ଅରୁଣ ଜ୍ୟୋତିର। ବହୁତ ବଢିଆ କଥା। ତେଣୁ ଆପଣଙ୍କର ରକ୍ତରେ ହିଁ ଆମର ଯୋଉ ସୃଜନ ଶକ୍ତି ସମ୍ଭାରିତ ହେଇକି ରହିଥିଲା, ସେଇଟା ସବୁ ଉଜ୍ଜୀବିତ ହେଇ ବାହାରିଲା ନା କି? ପରିବାର କଥା ଯେତେବେଳେ କହୁଛି ମୋ ଆଖି ଆଗରେ ସେଇ ପିଲାଦିନ ପୁରା ନାଚି ଯାଉଛି। ମାନେ ଆମର ଯେତିକି ଯେତିକି ଶ୍ରେଣୀ ବଢୁଥିଲା ସେତିକି ସେତିକି ବହିର ସଂଖ୍ୟା ବି ବଢି ଯାଉଥିଲା। ଆଉ ମୋର ବଡ ମାମୁଁ ଡକ୍ଟର ଦେବକାନ୍ତ ମିଶ୍ର, ଯିଏକି ଜଣେ ପ୍ରସିଦ୍ଧି ଲାଭ କରିଛନ୍ତି ବିଜ୍ଞାନ ଲେଖାରେ, ତାଙ୍କ ବହି ପଢି ପଢିକିରି ଆମେ ସବୁ ବଡ ହେଇଛୁ। ଆଉ ମୁଁ ଯେତେବେଳେ ବିଧିବଦ୍ଧ ଭାବରେ ଲେଖିବା ଆରମ୍ଭ କଲି ସେତେବେଳେ ସେଇ ଲେଖାକୁ ମୋର ଆଉ ଜଣେ ମାମୁଁ ଡକ୍ଟର ଦେବଦତ୍ତ ମିଶ୍ର ସେ ବି ଲେଖାଲେଖି କରନ୍ତି, ଭଲପାନ୍ତି। ଆଉ ଏବେ ବି ସେ ମତେ ମାନେ ପଚାରନ୍ତି ଯେ କାହିଁକି ତ ଲେଖା କୋଉଠି ବାହାରନି, ପୃଥିବୀରେ ନାହିଁ। ତା ନାଁରେ ମୋ ଅଜା ଗୋଟେ ଦେବବାଳା ସାହିତ୍ୟ ମନ୍ଦିର କରିଥିଲେ, ଆଉ ସେ ବି ମତେ ଏତେ ପ୍ରେରଣା ଦିଏ ଲେଖିବା ପାଇଁ କହେ। ମୋର ସାନ ମାଉସୀ ଦେବପ୍ରଭା ମିଶ୍ର, ଟୁଟୁ ମାଉସୀ ତାକୁ ଆମେ କହୁ, ସେ ନିକଟରେ ଫୋନ କରିକିରି ମୋର କବିତା ତା ପାଖକୁ ଯାଇଥିଲା ବୋଲି ଏତେ ଖୁସି ହେଇକି ସେ ଜଣେଇଲେ ଯେ ଆଉ ଲେଖି ପାରେନି ବେଳେ ବେଳେ ସେଇ ସବୁ ଯୋଉ ଲେଖି ନ ପାରିବାର ଭାବନାଠୁ ମୁଁ ଯେମିତି ଆଗକୁ ଚାଲି ଆସେ ଆଉ ମୋ ହାତରେ ପୁଣି ଲେଖନୀ ଧରିକି ମୁଁ ଯେମିତି ଚଳଚଞ୍ଚଳ ହେଇଯାଏ। ଆଜ୍ଞା ଆଜ୍ଞା, ବହୁତ ବଢିଆ କଥା। ଆଚ୍ଛା, ଆପଣ ଆମ ଓଡିଶାର ଜଣେ ପ୍ରତିଷ୍ଠିତ ସାହିତ୍ୟିକା, ଆପଣଙ୍କୁ କଥାକାର ଭାବରେ ଲୋକ ଜାଣନ୍ତି, ଗାଳ୍ପିକା, ଆପଣ ନାଟ୍ୟକାର ଆଉ କବି, ସବୁ ଭାବରେ ଆପଣ ସାହିତ୍ୟର ସବୁ ଦିଗକୁ ଆପଣ ଛୁଇଁଛନ୍ତି। ତେଣୁ ଆପଣଙ୍କର ଏହା ଭିତରୁ କୌଣସି ଦିଗଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରେ, ଭଲ ଲାଗେ, ଆକର୍ଷିତ ହୁଅନ୍ତି ଆପଣ ଲେଖିବା ପାଇଁ ବା ସେୟାକୁ ନିଜେ ପଢିବା ପାଇଁ, ନିଜ ଲେଖାକୁ ନିଜେ ପଢିବା ପାଇଁ? ବଢିଆ ମୁଁ ଲେଖିଛି ନିଜେ, କୋଉ ଲେଖାକୁ ବେଶୀ ଭଲ ପାଆନ୍ତି ଆପଣ? କେତେବେଳେ କଣ ଟିକେ ସବୁ ଲେଖିଦିଏ, ଗପ, କବିତା, ପ୍ରବନ୍ଧ, ଶିଶୁ କବିତା। ତାପରେ ଆଉ ଗୋଟେ କଥା ନା, ଘର ଲୋକଙ୍କ ବରାଦରେ ଯେତେବେଳେ ବି ଗୋଟେ କଣ ବାହାଘର ହେଲା, ବ୍ରତଘର ହେଲା, କିମ୍ବା ଏମିତି କି ଗୋଟେ ଦୁଃଖ ଶୋକର ଗୀତ ବି ସବୁ ଲେଖିବାକୁ ପଡେ। ତେବେ ମୁଁ ଯୋଉ ଲେଖାଲେଖି କରେ, କବିତା ହଉ କି ଗଳ୍ପ ହଉ, ପଢିସାରିଲା ପରେ ମତେ ଲାଗେ ଯେମିତି ଆଉ ଟିକେ କଣ ଲେଖିଥାନ୍ତି କି, ଏତେ କାହିଁକି ପରିପୂର୍ଣ୍ଣ ନାଗେନି। ଆଜ୍ଞା, ନାଟକ ଯୋଉ ଲେଖେ ଯେତେବେଳେ ମଞ୍ଚସ୍ଥ ହୁଏ ମତେ ବହୁତ ଭଲ ଲାଗେ। ଆଚ୍ଛା, ଆପଣଙ୍କର ନାଟକ ବି ମଞ୍ଚସ୍ଥ ହୁଏ ନାଇଁ କି? ତେଣୁ ଆମରି କଲୋନୀରେ, ତାପରେ ଆମର
ବଦଳୀ ଚାକିରିଆଙ୍କର ଥିଲା ବିଭିନ୍ନ ସ୍ଥାନରେ ମୁଁ ମହିଳା ସମିତି ସବୁ ଗଢିଥିଲି ତେଣୁ ସେଇ ମହିଳା ମାନଙ୍କୁ ନେଇକରି ତାଙ୍କ ଦ୍ଵାରା ଅଭିନୀତ କରିଛି ମୋ ନିଜର କ୍ଷେତ୍ର ନାଟକ ଆମେ ବାର୍ଷିକ କରୁ ଆଉ ସ୍କୁଲ କଲେଜ ଯେମିତିକି ସୁନ୍ଦରଗଡର ବଏଜ ହାଇସ୍କୁଲ ଗର୍ଲସ ସ୍କୁଲ ତାପରେ ଭବିଷ୍ୟତ ଚନ୍ଦ୍ରଗଡ କୋଦଳର ସ୍କୁଲ କଲେଜ ଏବଂ ଅଙ୍ଗନବାଡ଼ିର ସବୁ କର୍ମୀମାନେ ଓ ଶୈଳବଳା ଓମେନ୍ସ କଲେଜ ଯୋଉଠି ମୁଁ ପଢୁଥିଲି ସେଇଠି ମଧ୍ୟ ମୋର ନାଟକ ମଞ୍ଚସ୍ଥ ହେଇଛି ନାହିଁ ସଂକଳନ ହେଇନି ଏପର୍ଯ୍ୟନ୍ତ ନାଟକ କିନ୍ତୁ ଆପଣଙ୍କର ନାଟକ ମଞ୍ଚରେ ନାଇଁ କି ବହୁତ ଭଲ ବହୁତ ବଢିଆ କଥା ଭଲ ନିଶ୍ଚିତ ଆନନ୍ଦର କଥା ଆପଣଙ୍କୁ ନିଶ୍ଚିତ ସେ ନାଟକ ମଞ୍ଚସ୍ଥ ହେଲେ ଆପଣ ବହୁତ ଆନନ୍ଦ ମିଳେ ନାଇଁ କି ସମୟରେ ମତେ ବହୁତ ଭଲ ଲାଗେ ଖୁସି ଲାଗେ ଟିକେ ଆଚ୍ଛା ତେଣୁ ଆପଣ ଆଉ ଯେକୌଣସି ଲେଖା ଆପଣଙ୍କର ଯାହା ବି ଲେଖିଛନ୍ତି ଆପଣ କେତେ ଖଣ୍ଡ ବହି ଆକ୍ଚୁଆଲି କରିଛନ୍ତି ଏପର୍ଯ୍ୟନ୍ତ ସବୁ ମାନେ କବିତା ଗଳ୍ପ ଯେକୌଣସି କ୍ଷେତ୍ରରେ ପ୍ରକାଶିତ ହେଇଛି ମାନେ କଣ ଆମର କବିତା ବହି ଆଉ ଗଳ୍ପ ବହି ନାଇଁ କି କବିତା ଗଳ୍ପ ଆଉ ଗୋଟିଏ ପ୍ରବନ୍ଧ ବହି ଗଦ୍ୟ କବିତାର ଅନ୍ତଚ୍ଛନ୍ଦ 70 ସମ୍ପ୍ରତି ନାମରେ ମଧ୍ୟ ପ୍ରକାଶ ପାଇଛି ଆଚ୍ଛା ଆପଣ ଏମିତି ଆଚ୍ଛା ଆମର କୌଣସି ଲେଖକ ଓଡିଶାରେ ବହୁତ ଲେଖକ ଅଛନ୍ତି ପ୍ରତିଷ୍ଠିତ ଲେଖକ ଅଛନ୍ତି ଏବେକାର ବି ଲେଖକ ଅଛନ୍ତି ଆପଣ ଏମିତି କାହା ଲେଖା ଆପଣଙ୍କୁ ବହୁତ ଭଲ ଲାଗେ ଆପଣ ସବୁବେଳେ ଇଚ୍ଛା କରନ୍ତି ବାର ବାର ଇଚ୍ଛା କରନ୍ତି ସେଇମାନଙ୍କର ଲେଖାକୁ ପଢିବା ପାଇଁ ମାନେ ତାଙ୍କର ପର୍ଟିକୁଲାର ଆପଣ ଜଣେ କାହାକୁ ବେଶୀ ପସନ୍ଦ କରନ୍ତି ଏମିତି ତ ପ୍ରାୟ ସମସ୍ତଙ୍କର ଲେଖା ବହୁତ ଭଲ ଲାଗେ ସାମଗ୍ରିକ ଭାବରେ ପଢିବା ତ ଏତେ ସହଜ ନୁହେଁ କିନ୍ତୁ ପଢିବାଟା ହିଁ ମୋର ନିଶା ସବୁବେଳେ ମୁଁ ପଢୁଥାଏ ଆଉ ଆପଣ କହିଲେ କି ଜଣଙ୍କର ବା କାହାର ଲେଖା ମତେ ବେଶୀ ପ୍ରଭାବିତ କରେ ତାହେଲେ ଜଣଙ୍କ ନାଁ ଯଦି କହିବି ତାହେଲେ ସେ ହେଉଛନ୍ତି ଶ୍ରୀ ମନୋଜ ଦାସ ଆଜ୍ଞା ଆଜ୍ଞା ମନୋଜ ଦାସ ତ ଏବେ ଆମ ଗହଣରେ ଆଉ ନାହାନ୍ତି କିନ୍ତୁ ସେ ତ କାଳଜୟୀ ସୃଷ୍ଟି ଯାହା ସବୁ କରିଯାଇଛନ୍ତି ସମସ୍ତଙ୍କ ହୃଦୟରେ ସବୁବେଳେ ପାଇଁ ଜୀବିତ ରହିଥିବେ ନାଇଁ କି ଆଉ ଆପଣ ତାଙ୍କର ଏତେ ବଡ ପାଠକ ବହୁତ ଖୁସିର କଥା ସମସ୍ତେ ନିଶ୍ଚିତ ମନୋଜ ଦାସଙ୍କର ଲେଖା ଯିଏ ପଢିଥିବେ ତାକୁ ନିଶ୍ଚିତ ଭାବରେ ପ୍ରେରିତ କରିଥିବ ତେଣୁ ଆପଣଙ୍କୁ ମଧ୍ୟ ପ୍ରେରଣା ପାଇଛନ୍ତି ଆପଣ ତାଙ୍କଠାରୁ ବି ତାଙ୍କ ଲେଖା ପଢି ତେଣୁ ଆପଣ ଜଣେ ଏଠି କହିବି ଆପଣଙ୍କୁ ପଚାରିବି ଆପଣ ଜଣେ ଉଚ୍ଚଶିକ୍ଷିତା ନାରୀ କିନ୍ତୁ ଚାକିରି କରିନାହାନ୍ତି ଚାକିରି କରିବାକୁ ଆପଣ ଇଚ୍ଛା କରିନଥିଲେ ନା କୌଣସି ଚାପରେ ବଶବର୍ତ୍ତୀ ହୋଇ ଚାକିରି କରିନଥିଲେ ଆଉ ଏଇଠି ଆଉ ଗୋଟେ କଥା ତା ସହିତ ଯୋଡ଼ିବି ଆପଣଙ୍କୁ ଯେ ଆପଣ ବିବାହ ପୂର୍ବରୁ ପାଠ ପଢିବା ପରେ ବାହାଘର ପରେ ଡକ୍ଟରେଟ୍ କରିଥିଲେ ନା ପୂର୍ବରୁ କରିଥିଲେ ପ୍ରକୃତରେ କହିବାକୁ ଗଲେ ମୁଁ ନିଜ ଇଚ୍ଛା ଅନିଚ୍ଛା କଥାଟା ଏତେ ବେଶୀ ହୃଦୟଙ୍ଗମ କରିନଥିଲି ସେ ସମୟରେ ଆମ ସମୟ ସେମିତି ଥିଲା ଯାହା କିଛି ବଡ ମାନେ କହୁଥିଲେ ଆମେ ସେଇ ଅନୁସାରେ ଚଳୁଥିଲୁ ମୁଁ ଯେତେବେଳେ ଗ୍ରାଜୁଏସନ ସାରିଲି ସେତେବେଳେ ମୋର ବାହାଘର ହେଇଗଲା ତାପରେ ମୁଁ ବାଣିଜ୍ୟ ହେଲେ ପଢିଲି ଆଙ୍କର ଅନୁଗ୍ରହରେ ମତେ ପଢେଇଲେ ଗୋଟେ ବହୁତ ବଡ କଥା ଆମେ ଫିଲୋସଫି ନେଇ ପଢୁଥିଲି ତାପରେ ମୁଁ ଓଡିଆରେ ଘରୋଇ ଭାବରେ ବି ପିଜି ଦେଲି ସେଥିରେ ମୁଁ ପ୍ରଥମ ଶ୍ରେଣୀ ପାଇଥିଲି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି ବାଡ଼ି ବୁଲିକି ପାଠ ପଢୁଥିଲି ସନ୍ତାନଙ୍କର ବି ଜନନୀ ହେଇସାରିଥିଲି କେବଳ ଲେଖାଲେଖି କରେ ତେଣୁ ତା ପ୍ରତି ଯୋଉ ମୋର ଗୋଟେ ଅନୁରାଗ ତାହା ହିଁ ମତେ ଓଡିଆ ବିଷୟ ନେଇ ପଢିବା ପାଇଁ କି ଗୋଟେ ଯୋଗେଇଥିଲା ରାସ୍ତା ତାପରେ ମୁଁ ଯେତେବେଳେ ଏମିତି ଘରୋଇ ଭାବରେ ଦେଇକିରି ବି କୃତିତ୍ୱ ପାଇଲି ତାପରେ ମନରେ ଦମ୍ଭ ଆସିଲା କି ଆଉ ଟିକେ ଆଗକୁ ବଢିବି ତାପରେ ସ୍ମୃତି କରିବା ପାଇଁ ମନସ୍ଥ କଲି ଏ ଦିଗରେ ପ୍ରକୃତରେ କହିବି ବୋଉ ନନା ମୋ ଭାଇନା ମୋର ଶାଶୁ ଏବଂ ମୋର ସ୍ୱାମୀଙ୍କର ବହୁତ ସହଯୋଗ ସମସ୍ତେ ଆପଣଙ୍କୁ ପ୍ରୋତ୍ସାହିତ କରିଛନ୍ତି ଆଗକୁ ବଢିବା ପାଇଁ ଛାଡି ଦେଇକିରି କରିପାରିବିନି ମୋର କର୍ତ୍ତବ୍ୟ ଦାୟିତ୍ୱ ସବୁ ତୁଲେଇଲା ପରେ
ଯେତେବେଳେ ସମସ୍ତେ ସୁପ୍ତ ମୁଁ ସେତେବେଳେ ଜାଗ୍ରତ ରାତି ଅଧ ହଉଛି ମୋର ନିଜସ୍ୱ ସମୟ ଆଉ ସେତିକି ବେଳେ ହିଁ ସାହିତ୍ୟ ସୃଷ୍ଟି କରେ ଆଜ୍ଞା ଆଜ୍ଞା ତେଣୁ ଆପଣଙ୍କୁ ଏଇଠି ଏଇଠି ପଚାରିବି ଆପଣଙ୍କୁ ମୁଁ ଯେତିକି ଜାଣିଛି ଆପଣ ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ ପ୍ରକୃତରେ ଆପଣ ଉପସ୍ଥାପନ ବି କରନ୍ତି ମୁଁ ଦେଖିଛି ବି ଜାଣିଛି ତା ସହିତ ଆପଣ ଗୋଟେ ମୁଁ ଦେଖିଥିଲି ଆପଣ ଗୋଟେ କଣ କହିଲେ ଅଭିନୟର ଗୋଟେ ଭିଡିଓ ମୁଁ ଥରେ ଦେଖିଥିଲି ଆମର ସବ୍ୟସାଚୀଙ୍କ ସହିତ ମୁଁ ବି ଦେଖି ଆଶ୍ଚର୍ଯ୍ୟ ହେଇଥିଲି ଖୁସି ବି ଲାଗିଥିଲା ଆପଣ ଜଣେ ଅଭିନେତ୍ରୀର କଳା ମଧ୍ୟ ଆପଣଙ୍କ ଭିତରେ ଭରପୁର ହେଇ ରହିଛି କିନ୍ତୁ ଆପଣ ସେଇ ଦିଗରେ ଯାଇନାହାନ୍ତି ଆପଣଙ୍କୁ ଏଇଠି ଆହୁରି ବି ଆମ ଶ୍ରୋତାମାନଙ୍କୁ ଜଣେଇ ଦେବାକୁ ଏଇଠି ଚାହେଁ ଯେହେତୁ ସବ୍ୟସାଚୀଙ୍କ ନାଁଟି ମୁଁ ନେଇଛି ଆପଣ ଆମ ଶ୍ରୋତାମାନେ ଜାଣିବାକୁ ପାଇବେ ଯେ ଆପଣ ହେଉଛନ୍ତି ଆମ ଓଡ଼ିଶାର ପ୍ରତିଷ୍ଠିତ ପ୍ରଖ୍ୟାତ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ମାତୃଦେବୀ ତେଣୁ ଆପଣଙ୍କ ଭିତରେ ଯୋଉ କଳା ଥିଲା ସେ ଯୋଉ କଳାର ବାସ୍ନାଟି ତାଙ୍କ ଭିତରେ ପିଲାଦିନ ଚହଟି ଆସିଥିଲା ସିଏ ବୋଧେ ଅଭିନେତା କ୍ଷେତ୍ରରେ ଆଗକୁ ଗଲେ କିନ୍ତୁ ଆପଣଙ୍କ ଭିତରେ ସେ ଅଭିନୟ ଦିଗଟା ଥିଲେ ମଧ୍ୟ ଆପଣ ସେଇ ଦିଗକୁ ଆଉ ଚେଷ୍ଟା କରିନାହାନ୍ତି କି ଇଚ୍ଛା କରିନାହାନ୍ତି ବା ସୁଯୋଗ ପାଇନାହାନ୍ତି ଯାହା ବି ହଉ ଆପଣ ସେ କଥା କହିବେ କଣ ହେଇଛି ଅସୁବିଧା ସୁବିଧା ଆପଣଙ୍କ ମୁହଁରୁ ଆମେ ଶ୍ରୋତା ବନ୍ଧୁମାନେ ଜାଣିବାକୁ ଚାହିଁବେ ଆପଣ ସେଇ ଦିଗକୁ କାହିଁକି ଆଉ ଯାଇନାହାନ୍ତି ମୋର ସ୍କୁଲ କଲେଜ ଜୀବନ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ଏବଂ ଆମର ସ୍କୁଲ କଲେଜରେ ଯେତେ ଯାହା ଫଙ୍କସନ ହୁଏ ସେଥିରେ ଗୀତ ନାଚ ଅଭିନୟ ସବୁଥିରେ ଭାଗ ନେଉଥିଲି ତାପରେ ଯେତେବେଳେ ମୋର ଅଭିନୟରେ ଦକ୍ଷତା ପ୍ରତିପାଦିତ ହେଲା ଗୋଟେ ଉତ୍ସବରେ ଆମ କଲେଜରେ ତୈଳବେଳା ମେନ୍ସ କଲେଜରେ ସେତେବେଳେ ଯିଏ ଆମର ଜଜ୍ ଥିଲେ ସେ ଆମ ଘରକୁ ଆସିଥିଲେ ଗୋଟେ ଫିଲ୍ମର ଅଫର ନେଇକିରି ସେତେବେଳେ ବୋଉ ନନା ପୁରା ମନା କରିଥିଲେ ମୁଁ ବହୁତ ମାନେ ଦୁଃଖୀ ହେଇଯାଇଥିଲି ଭିତରେ ଭିତରେ ପରବର୍ତ୍ତୀ ସମୟରେ ହୁଏତ ମୋର ଏଇ ଯୋଉ ଗୋଟେ ଅଭିନୟର ନିଶା ତାକୁ ଚରିତାର୍ଥ କରିବାକୁ ଯାଇ ମୁଁ ଅଲ୍ ଇଣ୍ଡିଆ ରେଡିଓର ଆର୍ଟିଷ୍ଟ ହେଲି ମତେ ଯଦି କେତେବେଳେ ବି ଗୋଟେ ଡକରା ଆସିଲେ ମୁଁ କିଛି ଅଭିନୟ କରିଦେଇକି ଆସେ ନାଟକରେ ତାହେଲେ କିଛି ଦିନ ଯାଏ ମୁଁ ଯେମିତି ପୁରା ବ୍ୟାଟେରୀ ଚାର୍ଜ ନେଇକି ରହିଯାଏ ତାପରେ ପିଲାମାନଙ୍କୁ ନେଇକିରି ବି ପିଲାଟି ଦିନରେ ତାଙ୍କ ସାଙ୍ଗସାଥୀଙ୍କ ଗହଣରେ ମୁଁ କିଛି କିଛି ନିଜେ ଲେଖିକି ଶିଖେ ଆଉ ଆମେ ସବୁ ମଞ୍ଚସ୍ଥ କରୁ ସେମିତିରେ ମୁଁ ଦେଖିଛି ଯେ ପିଲାଟି ଦିନରୁ ମୋର ଦୁଇ ପୁଅଙ୍କର ଏଇ ଦିଗ ପ୍ରତି ନାଚ ଗୀତ ଅଭିନୟ ସବୁଥିରେ ଏତେ ଆଗ୍ରହ ଏବଂ ସେମାନେ ବାଡି ହେଇଯାନ୍ତି ଭଗବାନଙ୍କ ଭକ୍ତ ଗୁଣ ହୁଏତ ତେଣୁ ସବ୍ୟସାଚୀ ଏଇ ଅଭିନୟ ଜଗତରେ ଆପଣଙ୍କର ଆଉ ଆଉ ଜଣେ ଯୋଉ ପୁଅ ସେ କଣ କରନ୍ତି ମୋର ତ ସେ ପୁଅ ବି ଇଞ୍ଜିନିୟର ସବ୍ୟସାଚୀ ଇଞ୍ଜିନିୟର ଆଉ ସେ ବି ତାର ସ୍କୁଲ କଲେଜ ଜୀବନରେ ସବୁବେଳେ ସବୁ କ୍ଷେତ୍ରରେ ତା ବଡ ଭାଇନା ଭଳି ପୁରସ୍କାର ଆଣିକିରି ଘରକୁ ଆସୁଥିଲା ଏବଂ ଆନନ୍ଦର ଦିନ ସେସବୁ ମାଉସୀ ସମସ୍ତଙ୍କ ସ୍ମୃତିକୁ ସଜାଗ କରିଥିଲି ପୁଣି ଏବେ ମତେ ମୋ ପିଲାମାନଙ୍କର ପିଲାଦିନ ପାଖରେ ନେଇ ନାଇଁ ଆପଣଙ୍କର ପିଲାମାନେ ତ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଏତେ ପ୍ରତିଷ୍ଠିତ ଏତେ ସବ୍ୟସାଚୀଙ୍କ ବିଷୟରେ ତ ଯେତେ ପ୍ରଶଂସା କଲେ କମ ପଡିବ ସେ ଯୋଉ ଅଭିନେତା ତ ଅଭିନେତା ତା ସହିତ ଆମର ଯୋଉ ସାମାଜିକ କାର୍ଯ୍ୟ କରୁଛନ୍ତି ସେ ଧାରାକୁ ବର୍ତ୍ତମାନ ଆପଣେଇ ନେଇଛନ୍ତି ଆଉ ସେଇଟାକୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ଆଉ ତାଙ୍କ କାର୍ଯ୍ୟକୁ ବହୁତ ଗ୍ରହଣ କରୁଛନ୍ତି ଯେ ନା ଜଣେ ଅଭିନେତା ଏତେ ସୁନ୍ଦର ଭାବରେ ଏଇ ଯୋଉ କରୋନା ଆମର ସମୟରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି କାହିଁକିନା ସମସ୍ତେ ଆମେ ସୋସିଆଲ ମିଡିଆରେ ମଧ୍ୟ ଦେଖୁଛୁ ବହୁତ କାମ କରୁଛନ୍ତି ସେଥିପାଇଁ ସିଏ ତ ପ୍ରଶଂସାର ଯୋଗ୍ୟ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ ଆମେ ଏତିକି ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖରେ ଆପଣ ବର୍ତ୍ତମାନ ଆମର ଏଇ ବର୍ଷେ ଭିତରେ ବୋଧେ ହବ ସବ୍ୟସାଚୀଙ୍କର ପତ୍ନୀ ଦେବୀ ଭାବରେ ଆପଣଙ୍କର ବହୁ ଦେଲି ବହୁ ଭାବରେ ପାଇଛନ୍ତି ଅର୍ଚିତା ମହାଶୟଙ୍କୁ କେମିତି ଅନୁଭବ କରୁଛନ୍ତି କେତେ ଖୁସି ଅଛନ୍ତି ଅର୍ଚିତାକୁ ବହୁ ଭାବରେ ପାଇକିରି ମୋର ଯୋଉ ଖୁସି ତାକୁ ମାପି ହବନି ଆଜ୍ଞା ତେଣୁ ଆପଣ ବି ଖୁସି ଆମେ ସମସ୍ତେ ଖୁସି
ଯେହେତୁ ଅଚିତାଙ୍କୁ ଆଉ ଆମର ସବ୍ୟସାଚୀଙ୍କ ଯୋଡ଼ିକୁ ବହୁତ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ବହୁତ ବଢିଆ ଯୋଡ଼ି ବୋଲି କହୁଛନ୍ତି, ଆମେ ବି ଦେଖିଲେ ସୋସିଆଲ ମିଡ଼ିଆରେ ଭାରି ଆନନ୍ଦ ଲାଗୁଛି ଆମକୁ। ତେଣୁ ସେମିତି ଯୋଡ଼ି କାୟମ ରହିଥାଉ, ଭବିଷ୍ୟତରେ ଭଗବାନଙ୍କର ଆଶୀର୍ବାଦରୁ ସେମିତି ହସ ଖୁସିରେ ତାଙ୍କର ଦିନ ଯାଉ, ଆପଣଙ୍କର ସହିତ ମଧ୍ୟ ପାରିବାରିକ କ୍ଷେତ୍ରରେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆପଣଙ୍କୁ ଏଇ ଯୋଉ ଅଭିନୟ କଥାଟି ପଚାରିଥିଲି, ଆପଣଙ୍କର ତାର ଉତ୍ତରଟି ସଠିକ ଭାବରେ ମୁଁ ଏପର୍ଯ୍ୟନ୍ତ ପାଇଲିନି ଯେ ଆପଣ ଅଭିନୟ ଯୋଉ ଥିଲା ଆପଣଙ୍କ ଭିତରେ ଦକ୍ଷତା, ପିଲାମାନଙ୍କୁ ତ ଏତେ ଆଗକୁ ନେଇଗଲେ, କିନ୍ତୁ ଆପଣଙ୍କ ଭିତରେ ଯୋଉ ଦକ୍ଷତାକୁ ତାକୁ ପ୍ରକାଶିତ କରିବା ପାଇଁ କଣ ବାଧା ସୃଷ୍ଟି ହେଲା ଆପଣଙ୍କ ଭିତରେ? ନାଇଁ ସେମିତି କିଛି ଗୋଟେ ବାଧା ସେଟା ମୁଁ କଦାପି କହିବିନି, ସିଏ ଗୋଟେ ଥିଲା ସେହି ସମୟର ଗୋଟେ ସାମାଜିକତା। ଆଉ ମତେ ତ ଲାଗୁଛି ଯେ ଯାହା ମୁଁ ହେଇଛି ବୋଉ ନନାଙ୍କର ଯୋଉ ପ୍ରତିପାଳନରେ ବା ପ୍ରଯତ୍ନରେ ସେତିକି ହବାର ଥିଲା। ଆଉ ମୋର ଏଇ ଯୋଉ ଗୋଟେ ମାନେ ଅଭିନୟ ଦିଗରେ ଆଗ୍ରହ ବା ରୁଚି, ତାହା ମଧ୍ୟ ମୁଁ ଚରିତାର୍ଥ କରିପାରୁଛି କେମିତି ନା, ଯଦି ମୁଁ ଗୋଟେ କବିତାଟିଏ ଆବୃତ୍ତି କରୁଛି କିମ୍ବା ପିଲାମାନଙ୍କୁ ନେଇକିରି ନାଟକଟିଏ କରେଇଲେ, କି ମୋର ଯୋଉ ଭଉଣୀ ମାନଙ୍କୁ ନେଇକିରି ମୋ ଅନୁଷ୍ଠାନର ସେମାନଙ୍କ ଦ୍ଵାରା କିଛି କରେଇ ପାରିଲି, ସେଥିରେ ବି ମୋର ଆନନ୍ଦ ଅନୁଭବ କରୁଛନ୍ତି। ଏଇ ଯୋଉ ନାଟକ ନିଜେ କରିବା କି ନିଜର ଦକ୍ଷତାରେ ପ୍ରତିପାଦିତ ହବା, ତାଠୁ କାହିଁ କେତେ ଘରେ ଅଧିକ ନିଜର ପିଲାମାନଙ୍କର ପ୍ରତିଭା ପ୍ରଦର୍ଶିତ ହବା ଓ ଲୋକମାନେ ତାଙ୍କୁ ଆଗ୍ରହ କରିବା ନିଶ୍ଚିତ ଭାବରେ। ତେଣୁ ଆମ ଓଡିଶାର ସେଇ ପ୍ରସିଦ୍ଧ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ମାତୃଦେବୀ ଭାବରେ ଆପଣ ସତରେ କେତେ ଗର୍ବ ଅନୁଭବ କରନ୍ତି? ସବ୍ୟସାଚୀର ମା ଭାବରେ ମୋର ବହୁତ ଖୁସି ନିଶ୍ଚିତ, କାରଣ ଯଦି ପିଲାମାନଙ୍କ ଜରିଆରେ ମା ବାପାଙ୍କର ପରିଚୟ ସୃଷ୍ଟି ତାହେଲେ ତାହା ତ ନିଶ୍ଚୟ ଈଶ୍ୱରଙ୍କର ଆଶୀର୍ବାଦ। ଆଉ ମୋର ଦୁଇ ପୁଅ ଯାହା ହଉ ଭଗବାନଙ୍କ ଦୟାରୁ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ମଣିଷ ବୋଲି ମଣିଷ ହବା ଏମିତି ହେଇଛନ୍ତି, ଏଇଟା କେବଳ ତାଙ୍କର ମୋର ଗୋଷୀ ଶାଶୁ ମୋର ଶାଶୁ ମୋ ନନା ବୋଉ ଏମାନଙ୍କର ଆଶୀର୍ବାଦ, ଏମାନଙ୍କର ଯୋଉ ଭଗବାନଙ୍କୁ ଡାକିବା, ଏଥିରେ ମୋ ପିଲାମାନେ ହିଁ ମଣିଷ ହେଇଛନ୍ତି ଏ ଦୁଇ ଜଣ ଯାକ। ଆଉ ସେଥିରେ ଗୋଟେ ମା ତ ସବୁ ପିଲାଙ୍କୁ ନେଇକିରି ଗର୍ବ କରିଥାଏ, ପିଲାଟି ଯେ ଖାଲି ପ୍ରତିଷ୍ଠା ପାଇଲେ ଯେ ମା ଟି ଆନନ୍ଦିତ ହବ ସେ କଥା ନୁହେଁ, ଆଉ ସବୁ ମା ଚାହାନ୍ତି କି ମୋ ପିଲା କେମିତି ପାଞ୍ଚ ଜଣଙ୍କର ଜଣେ ହେଇକିରି ଠିଆ ହଉ। ଭଲ ମଣିଷ ହେଇକିରି ପିଲା ସଂସାରରେ ଠିଆ ହଉଛନ୍ତି ତାହେଲେ ତାଠୁ ବୋଲି ବଡ କଥା କିଛି ନାହିଁ। ସେଠି ମାର ଯେତିକି ଅଛି ତ୍ୟାଗ ବା ଭଲ ପାଇବା କିମ୍ବା ଯତ୍ନ, ତାଠୁ ଅଧିକ ରହିଛି ସେମାନଙ୍କର ପ୍ରାରବ୍ଧରପୂର୍ଣ୍ଣ ଏବଂ ଭଗବାନଙ୍କର ଆଶୀର୍ବାଦ, ମୁଁ ଏଇଟା ମର୍ମମର୍ମ ଅନୁଭବ କରେ। ନିଶ୍ଚିତ ଭାବରେ ଏଇଟା ଆପଣ ତ ଯାହା କହିଲେ ଏକଦମ ଠିକ କଥା, ନହେଲେ ସେମାନଙ୍କର ଆପଣ ଯାହା କହିଲେ ଆପଣଙ୍କର ଯେକୌଣସି ପିଲା ବି ଆଗକୁ ଆସୁଛନ୍ତି ନିଶ୍ଚିତ ଭାବରେ ତାଙ୍କର ପ୍ରାରବ୍ଧ ବି ରହୁଛି, ତା ସହିତ ନିଜର କର୍ମ ବି ରହୁଛି, ବାପା ମାଙ୍କର ଆଶୀର୍ବାଦ ବି ରହୁଛି, ତା ବି ହଉ ଭଗବାନଙ୍କର ଆଶୀର୍ବାଦ ବି ରହୁଛି। ଆଉ ସେଇ କ୍ଷେତ୍ରରେ ଆପଣଙ୍କର ପୁଅ ଆଜି ଓଡିଶାରେ ପ୍ରତିଷ୍ଠିତ, ତେଣୁ ଆପଣଙ୍କୁ ଏଠି ପଚାରିବି, ଆମେ ସାର୍ଙ୍କ ବିଷୟରେ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରିଲୁନି, ସାର୍ କଣ କରନ୍ତି ଆଉ ତାଙ୍କ ବିଷୟରେ ଯଦି ଟିକେ ସୂଚନା ଦେବେ ଆମର ଶ୍ରୋତା ବନ୍ଧୁ ମାନେ ଜାଣିପାରିବେ। ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ଅବସର ନେବା ପରେ ବି ବହୁ ସାମାଜିକ କାର୍ଯ୍ୟରେ ଲିପ୍ତ ଆଉ ଏତେ ମାତ୍ରାରେ ବ୍ୟସ୍ତ ଯେ ମତେ ଲାଗେ ଏବେ ବି ସେମିତି ଆଗ ଭଳିଆ ଚାକିରି କରୁଛନ୍ତି। ଆଉ ମତେ ତ ଲାଗୁଛି ତାଙ୍କରି ଭଲ ଗୁଣ ମହତ ପଣିଆ ହିଁ ମୋର ଦୁଇ ପୁଅ ସବ୍ୟସାଚୀ ଆଉ ସୌମ୍ୟକାନ୍ତଙ୍କ ପାଖରେ ରହିଛି। ଆଚ୍ଛା ଆଚ୍ଛା, ନିଶ୍ଚିତ ବାପା ମାଙ୍କର ପ୍ରଭାବ ପିଲାମାନଙ୍କ ଉପରେ ବହୁତ ପଡେ, ତେଣୁ ବାପା ମାଙ୍କର ଏତେ ସୁନ୍ଦର କାର୍ଯ୍ୟକଳାପ ସାମାଜିକ ସେବା ଯୋଉ ଧାରା ଅଛି ତାଙ୍କ ସାର୍ଙ୍କ ଭିତରେ ବି ଅଛି, ଆପଣଙ୍କ ଭିତରେ ବି ଅଛି, ତେଣୁ ପିଲାମାନଙ୍କ ଭିତରେ ବି ସେଇଟା ପ୍ରତିଫଳିତ ହୋଇଛି ନିଶ୍ଚିତ ଭାବରେ, ଏହା ମୁଁ କହିବି। ତେଣୁ ଆପଣଙ୍କ ସାଙ୍ଗରେ ବହୁତ ସୁନ୍ଦର ସମୟ ବର୍ତ୍ତମାନ ମୁଁ କଥା ହଉଛି, ଆଉ ବହୁତ ସମୟ ତ ବହୁତ କଥା କିଛି ପଚାରିବାକୁ ଇଚ୍ଛା ହଉଛି କିନ୍ତୁ ସମୟ ଆମକୁ ସବୁବେଳେ ସାଥ ଦିଏନି, ତଥାପି ଆପଣଙ୍କୁ ଆଉ ଗୋଟେ ସାହିତ୍ୟ କଥା ପଚାରିବି। ସାହିତ୍ୟ ଦିଗରେ ଆପଣ ଯାହା ବି ଲେଖିଛନ୍ତି, ମୁଁ ତ ନାଟକ କଥା ଆପଣ କହିଲେ ଠିକ ଅଛି,
କିନ୍ତୁ ଆପଣଙ୍କର ନିଜର କୌଣସି ଗୋଟିଏ ଲେଖା, କୌଣସି ଲେଖା ଆପଣଙ୍କୁ ବି ବାର ବାର ପଢିବାକୁ ଇଚ୍ଛା ହୁଏ, ନିଜର ଲେଖା ସେଇଟାକୁ ଭାବନ୍ତି ହଁ ମୋର ଏବେ ଯେମିତି କହିଲେ ମୁଁ ପୂର୍ଣ୍ଣ ଲାଗେନି ମୋର ଲେଖା, ମୁଁ ଯାହା ବି ପଢେ ପରିପୂର୍ଣ୍ଣ ଲାଗେନି, ଭାବେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ତଥାପି ମଧ୍ୟ ଏତେ ଲେଖିଛନ୍ତି ଆପଣ, ସେଇ ଏତେ ଲେଖା ଭିତରୁ କୌଣସି ଗୋଟିଏ ଲେଖା ଆପଣଙ୍କୁ ନିଜକୁ ଆତ୍ମସନ୍ତୋଷ ମିଳିଛି, ଆପଣ ଭାବିଛନ୍ତି ନା ଏଇ ଲେଖାଟି ମୋର ବହୁତ ଭଲ ହେଇଛି, ଯାହା ବି ଯେକୌଣସି କ୍ଷେତ୍ରରେ ଲେଖା ହଉ? ସେମିତି ଭାରି ଗୋଟିଏ ଜଟିଳ ପ୍ରଶ୍ନ, ତେବେ ଏମିତି ଲାଗୁଛି ଦେଖନ୍ତୁ ପାଠକୀୟ ସ୍ୱୀକୃତିରେ ଗୋଟି ଲେଖା ବହୁତ ପ୍ରିୟ ହେଇଯାଏ ଅନ୍ୟମାନଙ୍କର। ଆଜ୍ଞା, ତେଣୁ ସେ ଯଦି ଯଦି ମନେ ମନେ ଅଛି ତେବେ କୁହନ୍ତୁ ଆପଣଙ୍କର କୌଣସି ଲେଖାକୁ ସେ ପାଠକୀୟ ଆଦୃତି ଏତେ ଲାଭ କରିଛି, ଆପଣ ବହୁତ ଆନନ୍ଦ ଅନୁଭବ କରିଛନ୍ତି ସେଥିରେ, ଅନ୍ୟମାନଙ୍କର ପାଠକୀୟ ଆଦୃତିରେ ଆପଣଙ୍କୁ ଫୋନ ଆସିଛି ବା କୌଣସି ମେସେଜ ଆସିଛି ବା କିଏ ଆପଣଙ୍କୁ ଏମିତି ଲୋକ ଫୋନ କରିଛନ୍ତି, ସେମିତି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବି ଫୋନ କରିଛନ୍ତି, ଆପଣ ଖୁସିରେ ଆତ୍ମହରା ହେଇଯାଇଛନ୍ତି, ସେମିତି କିଛି ଯଦି ମନେ ଅଛି? ବହୁତ ଗଳ୍ପ ପଢିଲା ପରେ ଆଜ୍ଞା ବହୁତ, ଆଗରୁ ତ ଫୋନ ନଥିଲା, ଚିଠିରେ କେତେ କଥା ଲେଖିଛନ୍ତି। ଆଜ୍ଞା ଆଜ୍ଞା, ଏବେ ତ ଫୋନ ହେଇଗଲାଣି, ଆଉ SMS WhatsApp ରେ ଆସିଯାଉଛି ତାଙ୍କର ଯାହା ସବୁ ଚାଟିଂ, ସମସ୍ତେ ବହୁତ କଥା ମାନେ କହୁଛନ୍ତି ଗପ ବିଷୟରେ, ତାଙ୍କୁ ଭଲ ଲାଗୁଛି, ଛୁଇଁ ଯାଉଛି। ତାପରେ କବିତା ବି ସେମିତି, ଆମ ଏଇଠି ଜଣେ ଅଛନ୍ତି ଶାନ୍ତି ନାନୀ, ସେଥିରେ ଗୋଟେ ପତ୍ରିକାରୁ ମୋର ନିଜ ଉପରେ କବିତା ଟିକେ ପଢିକିରି ମତେ ମାନେ କହିଲି ଯେ ତୁମେ ମୋ କଥା କେମିତି ଲେଖିଲ, ମତେ ନିଜ କହୁନି, ଆଉ ନିଜ କବିତା ଲେଖାଯାଇପାରେ ତମ ଠୁ ମୁଁ ଜାଣିଲି, ଆଉ ମୁଁ ବାରମ୍ବାର ପଢୁଛି, ମତେ ସେଟା ବହୁତ ମାନେ ଆଶ୍ଚର୍ଯ୍ୟ ମାନେ କରିଥିଲା, ସେ କରିଥିଲା ଆନନ୍ଦ ବି ଲାଗିଥିଲା। ସତରେ ଏମିତି ଲେଖା ଅନ୍ୟମାନଙ୍କୁ ମାନେ ଛୁଏଁ। ଆଉ ଗୋଟେ ଥରେ ଗପ ଯେ ମୁଁ ଗୋଟେ ଲେଖିଥିଲି ଓଦାମାଟି ଫଟା ମନ, ମୁଁ ନିଜେ ମନରୁ ବଢିକି କାହାଣୀ ଲେଖିଛି, କିନ୍ତୁ ଆମ ଘରର ବାଡି ପାଖରେ ଗୋଟେ ଆମ୍ବ ତୋଟା ଥିଲା, ସେଠି ଗୋଟେ ବୁଢା ବୁଢ଼ୀ ରହୁଥିଲେ, ସେଇ ବୁଢା ବୁଢ଼ୀ ଦମ୍ପତି ଆମ୍ବ ତୋଟା ଜଗୁଥିଲେ, ମୁଁ ମୋ ଗପରେ ଲେଖିଥିଲି ଯେ ସେମାନେ ନିଃସନ୍ତାନ। ଆଜ୍ଞା, ଗୋଟିଏ ଧାଡି ଲେଖିଥିଲି ଯେ ଆମ୍ବ ଗଛର ଡାଳଟି ମଡ଼କିନା ହେଲେ ବୁଢ଼ୀର ହାଡ଼ଟି ରକିନା ହେଇଯାଏ, ଆମ ଘରକୁ ଆସିବାକୁ ଚାହିଁଲେ, ଆମ ଘରେ ଯିଏ ଶାସନ କରୁଥିଲେ ଜଣେ, ତାଙ୍କୁ କହିଲେ ଯେ ଆମେ ସେଠି ଦେଖା କରିବି, ଏଟା ଯିଏ ଲେଖିଛନ୍ତି ସ୍ତ୍ରୀ ଲୋକ କି ପାଠ ପଢିନଥିଲେ, ସେ ବୁଢ଼ୀ ଯିଏ ବୁଢ଼ା କି ଏକଦା ମାନେ ଗାଁରେ ବହୁତ ଭଲ ମର୍ଯ୍ୟାଦାବନ୍ତ ଜୀବନ ଜିଉଥିଲେ, କିନ୍ତୁ ପରିସ୍ଥିତିର ଚାପରେ ସେମାନେ ଏବେ ଏମିତି ଦୁଃଖରେ ଆମ୍ବ ତୋଟା ଜଗିକି ପଡିଛନ୍ତି, ମତେ ଏସବୁ ଜଣା ନଥିଲା, ଏବଂ ତାଙ୍କର କୁଆଡେ 6 ଜଣ ସନ୍ତାନ, କିନ୍ତୁ ମୁଁ ନିଃସନ୍ତାନ ତ ଲେଖିଛି, ମତେ ଆମର ଯିଏ ସାହାଯ୍ୟ କରନ୍ତି ସେ କହିଲେ ଆଉ ଆପଣ ଏମିତି ଲେଖିଛନ୍ତି, ଏବେ ସେ ବୁଢା ବୁଢ଼ୀ ଆସୁଛନ୍ତି ଯେ ଆଉ ତାଙ୍କୁ କେମିତି ଛୁଆ ନାହିଁ ବୋଲି ଲେଖିଥିଲେ, ମାନେ ପୁରା ଜଣା ପଡିଗଲା ଯେ ମୁଁ ସେଇ ବୁଢା ନେଇକି ସେମିତି ଲେଖିଛି, ସେମାନେ କାହିଁକି ନା ଆମର ଯିଏ ସାହାଯ୍ୟ କରୁଛନ୍ତି ସେଇ ବୋଧେ କହିଥିଲେ, କଣ ହେଇଥିବ ମୁଁ ସେ କଥା ଜାଣିନି, ସେ ଖବରକାଗଜ ପଢୁଥିଲେ, ମୋର ସେଟା ସମ୍ବାଦରେ ବାହାରିଥିଲା, ଆଉ ଚା ଦୋକାନରେ ବସିଥିଲେ ସେଇ ବୁଢା ବୁଢ଼ୀ 2 ଜଣ, ତାପରେ ସତରେ ଆମ ଘରକୁ ଆସିଲେ, ମୁଁ ଡରିକିରି ପୁରା ଥାଏ, ସେ କହିଲେ ମା ଭଲ କରିଛୁ, ମୋର ଛୁଆ ନାହିଁ ବୋଲିକିରି ଲେଖିକି 6-6ଟା ଛୁଆ, 6ଟା ଯାକ ପୁଅ, ତାପରେ ପୁଣି ପୁଣି ସେଇ ଯୋଉ ମଣିଷ କହିଲେ ଯେ ଆଚ୍ଛା ମୋ ଛାତି ଭିତରେ ହାଡଟା ରକ କିନା ହଉଛି ବୋଲି ତମେ କେମିତି ଜାଣିବ, ଆମର କିନା ହେଲେ, ସେଇଠି ମତେ କେତେ ଗୋଟେ ଭଲ ଲାଗିଥିଲା, ଆଉ ଏମିତି ଅନୁଭୂତି ମୋର ଅଛି। ତେଣୁ ଆପଣ ଏଇ ସାହିତ୍ୟ ସୃଷ୍ଟିରେ କୁ ନେଇ ଆପଣ କିଛି ପୁରସ୍କୃତ ହେଇଛନ୍ତି କି? ଆପଣଙ୍କୁ ଏମିତି ସେଇ ପୁରସ୍କୃତ ପାଇ ପୁରସ୍କୃତ ହେଲା ପରେ ଆପଣଙ୍କୁ ବହୁତ ଆନନ୍ଦ ମିଳିଛି, ଯାହା ହଉ ମୋର ଗୋଟେ ଲେଖା ପାଇଁ ମୁଁ ଆଜି ସାରସ୍ୱତ ପୁରସ୍କୃତ ହୋଇଛି ବୋଲି ଏମିତି କିଛି ଭାବିଛନ୍ତି କି ମିଳିଛି ଆପଣଙ୍କୁ କୌଣସି ପୁରସ୍କାରରେ? ଆପଣ ବହୁତ ଆନନ୍ଦ ପାଇଛନ୍ତି, ବହୁ କ୍ଷେତ୍ରରେ ବହୁତ ସମ୍ଭ୍ରାନ୍ତ, ଏବଂ ବହୁତ ମାନେ କିଛି ପତ୍ରିକାରୁ ମତେ ମିଳିଛି ସମ୍ମାନ ଓ ସମ୍ବର୍ଦ୍ଧନା, ଆନୁଷ୍ଠାନିକ ସମ୍ବର୍ଦ୍ଧନା ଯେତେବେଳେ ପାଏ କାନ୍ଦରିତ ଉତ୍ତରଟି ପଡେ, ମତେ ଲାଗେ ହଉଛି ଗୋଟେ ସୃଜନଶୀଳ ଦାୟିତ୍ୱର ଚାଦର, ମୁଁ ଏଥିପ୍ରତି ଭାଗ୍ୟ ନାକି ନୁହେଁ, ଆଉ ଯାହା ମତେ କେହି ପଢୁଛନ୍ତି ବା ମତେ ଏମିତି ମାନେ
କିଛି ଗୋଟେ ମୁଁ ସତରେ କଣ ଏମିତି ଲେଖିପାରିଛି କି କାହାର ହୃଦୟ ଛୁଇଁ ଯାଇଛି ଯାହାଫଳରେ ମତେ ଏମିତି ଦେଇଛନ୍ତି ସେ ବିଶ୍ୱାସ ଆସେନି। ଆଉ ଖୁସି ତ ହୁଏ ପ୍ରେରଣା ପାଏ କିନ୍ତୁ ତା ସହିତ ବହୁତ ବେଶୀ ଆଶଙ୍କା ମତେ ମାଡି ବସେ ଏବଂ ମୁଁ ମୋର ଯେଉଁ ସୃଜନଶୀଳ ଅଙ୍ଗୀକାରବଦ୍ଧତା ସେଥିପ୍ରତି ଆମେ ଅଧିକ ନିବିଷ୍ଟ ହୁଏ ବିଶ୍ୱସ୍ତ ହୁଏ ଏଇଟା ମୁଁ ବ୍ୟକ୍ତିଗତ ଅନୁଭୂତି। ନିଶ୍ଚିତ ଭାବରେ ଗୋଟେ ଯୋଉ ଖୁସି ବୋଧ ବା ଦାୟିତ୍ୱ ବୋଧ ଯୋଉ ବଢେ ସେଇ ଦିଗରେ ମୁଁ ନିଶ୍ଚିତ ବଢେ। ଆଜ୍ଞା, ଆଉ ସବୁଠୁ ବଡ ପୁରସ୍କାର ଯୋଉ ଆମେ ଏବେ କଥା ହଉଥିଲେ ଯୋଉ କଣ ସବୁ ପ୍ରତିକ୍ରିୟା ରଖନ୍ତି ପାଠକୀୟତା ଯଦି କେହି ବି ଜଣେ ଭଲ ଲାଗୁଛି ଲେଖଟି ବୋଲି କହିଦିଅନ୍ତି ତାହେଲେ ମନ ଭିତରେ ବହୁତ କିଛି ବିଶ୍ୱାସ ଆସିଯାଏ ଲେଖିବାର। ସେଇଟା ହିଁ ବେଶୀ ପୁରସ୍କାର ମାନେ ଆମର ଏଇ ଯୋଉ ପୁରସ୍କାର ଠୁ ସେ ପୁରସ୍କାର ଟା ବେଶୀ ମାଇନେ ରଖେ ମାନେ ଲେଖକ ପାଇଁ ତେଣୁ ସେଇଟାରେ ହିଁ ଆନନ୍ଦ ବେଶୀ ମିଳେ। ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ଏତେ ଭଲ କଥା ସବୁ କହିଲେ ଆମ ଶ୍ରୋତାବନ୍ଧୁ ମାନେ ଶୁଣିବେ ଆଉ ଆପଣଙ୍କ ସାଙ୍ଗରେ କଥା ହେବି ବୋଲି ସମୟ ଗଢି ଚାଲିଛି କିନ୍ତୁ କଥା ହେବାକୁ ସମୟ ନଥିଲା। ଆପଣ ସମୟ ମତେ ଦେଇପାରୁନଥିଲେ ବ୍ୟସ୍ତତା ବ୍ୟସ୍ତ ଜୀବନ ଭିତରେ ଯାହା ଆଜି ସମୟ ଦେଲେ ବହୁତ ଆନନ୍ଦିତ ହେଲି ମୁଁ କଥା ହେଇକିରି। ଆଉ ଯେତେ କଥା ହେଲେ ବି କଥା ସରୁନି, ଆହୁରି ଇଚ୍ଛା ହଉଛି କଥା ହେବାକୁ କିନ୍ତୁ କଣ କରାଯିବ, ଆମେ ଗୋଟେ ସମୟ ନିର୍ଦ୍ଧିଷ୍ଟ ସମୟ ଭିତରେ ବନ୍ଧା ଆଉ ସେ ସମୟକୁ ଅତିକ୍ରାନ୍ତ କରିଗଲେ କରିଗଲେ ମଧ୍ୟ ଏଇ ଯୋଉ ସମୟ ଭିତରେ ବନ୍ଧା ଆମେ ସେଥିରେ ବାନ୍ଧି ହେଇ ରହିଯିବା ବର୍ତ୍ତମାନ। ତେଣୁ ଆପଣ ଆମର ଜ୍ଞାନ ପ୍ରକାଶ ପାଇଁ କଣ କହିବେ, ଯେହେତୁ ଆମର ଜ୍ଞାନ ପ୍ରକାଶ ପାଇଁ ସାକ୍ଷାତକାରଟି ଆପଣ କଣ କହିବେ? ଜ୍ଞାନ ପ୍ରକାଶକୁ ମୁଁ ନିଶ୍ଚିତ ଭାବରେ ମୋର ଅନ୍ତରର ଅଭିନନ୍ଦନ ଜଣେଇବି। ଭାଷା ସାହିତ୍ୟ ଏବେ ଯେତେବେଳେ ସଙ୍କଟଗ୍ରସ୍ତ ଯୁବପିଢି ଏହାକୁ ନିଜ ଭିତରେ ଆଦରି ପାରୁନାହାନ୍ତି, ତାଙ୍କ ଭିତରେ ଗୋଟେ ସ୍ୱାଭାବିକ ଭଲ ପାଇବା ନାହିଁ ଆମ ଭାଷା ପ୍ରତି ଆମ ସାହିତ୍ୟ ପ୍ରତି। ଏହି ସମୟରେ ଜ୍ଞାନ ପ୍ରକାଶ ଯେଉଁ ସମ୍ପୃକ୍ତ କରୁଛନ୍ତି ଯୁବପିଢିଙ୍କୁ ମଧ୍ୟ ସାହିତ୍ୟ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ଗୁରୁତ୍ୱ ଦେଉଛନ୍ତି, ଏହା ଅତି ଶୁଭ ଲକ୍ଷଣ ଆମ ଓଡିଆ ଭାଷା ସାହିତ୍ୟ ପାଇଁ। ତେଣୁ ଯେତେ ଯେତେ ପ୍ରଶଂସା କଲେ ବି ବର୍ତ୍ତମାନ ମୁଁ ଭାବୁଛି ଜ୍ଞାନ ପ୍ରକାଶ ପାଇଁ ନିଅଣ୍ଟ ପଡିବ। ଆଜ୍ଞା ଆଜ୍ଞା, ତେଣୁ ଆପଣଙ୍କୁ ସେଥିପାଇଁ ବହୁତ ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ସପରିବାର ଏମିତି ଖୁସିରେ ଥାନ୍ତୁ, ଆମକୁ ଏମିତି କିଛି କିଛି ଭଲ ଭଲ କଥା ସବୁବେଳେ ଶୁଣାଉଥାନ୍ତୁ। ବହୁତ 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 ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବି ଅନୁରୂପ ଶୁଭେଚ୍ଛା, ପ୍ରଭୁ ଶ୍ରୀ ଜଗନ୍ନାଥ ଏ ପୃଥିବୀକୁ ଘଣ୍ଟ ଘୋଡ଼ି ରଖନ୍ତୁ, ସମସ୍ତେ କେମିତି ସୁସ୍ଥ ଜୀବନ ଜିଇଁକିରି ଆନନ୍ଦରେ ରୁହନ୍ତୁ। ଆଜ୍ଞା, ଜ୍ଞାନ ପ୍ରକାଶକୁ ପରିଶେଷରେ ଆହୁରି ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ମ୍ୟାଡମ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।